ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ପେନାର ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ ଦେଖ, ସକାଳୁ ସକାଳୁ ଏଠି କ'ଣ ହେଉଛି। ସକାଳୁ ସକାଳୁ ମା ଏଠି ମାଣ୍ଡିଆ କଙ୍କଡ଼ାକୁ ମାନେ ବନାଉଛନ୍ତି। ତ ଏଠି ସେ କେମିତି ବନାଉଛନ୍ତି ଦେଖନ୍ତୁ। ମୁଁ ଏ ବନା ଜାଣିନି, ତ ମା ବନେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ, ମୁଁ ବାଇଗଣ ଆଳୁ ଭାଜି ଦେଇଛି। ତ ମା ଏଠି ଦେଖନ୍ତୁ, ପରିବା ମାନେ ପପେୟା ଆଉ ଆଳୁ ମାନେ ବଡ଼ ବଡ଼ ପିସ୍ କରିକି କାଟିକି ରଖିଦେଇଛନ୍ତି। ତ ତାକୁ ଆମେ ସେ କେମିତି ତରକାରୀ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ମା ଆଳୁ ଆଉ ପପେୟାକୁ ସିদ্ধ କରିଦେଇଥିଲେ। ଯେହେତୁ ମୋ ଝିଅ ପାଖରେ ଥିଲି, ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ତ ଏଠି ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଠି କଙ୍କଡ଼ାକୁ କ'ଣ ତେଲ, ଲୁଣ, ହଳଦୀ ଦେଇକି ଭଲସେ ଭାଜି ନେଇଛନ୍ତି। ଆଉ ଦେଖନ୍ତୁ କଙ୍କଡ଼ାର ଲୁକ୍ ନା, ଭାଜି ଗଲା ପରେ ତା କଲର୍ ମାନେ ଆକ୍ଚୁଆଲି କଲର୍ଟା ଚାଲି ଆସିବ। ତ ଦେଖନ୍ତୁ, ଏଠି ଭାଜି ସାରିଛନ୍ତି। ତ ଏଠି ଗୋଟେ ମାନେ ସେ ଯେଉଁ ସିଦ୍ଧ କରି ରଖିଥିଲେ ପରିବା ସାଥିରେ ଇଏ କଙ୍କଡ଼ାକୁ, ସେଇ ପାତ୍ରକୁ କାଟି ଦେଇଛନ୍ତି। ତ କାଟିଦେଲା ପରେ ସେ ଏବେ କେମିତି ରୋଷେଇ କରୁଛନ୍ତି ଆଉ ଇଏ ରୋଷେଇଟା ମା କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଟ୍ରାଏ ବି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ହି ଟେଷ୍ଟି ଥାଏ ତରକାରୀଟି। ମୁଁ ବି ଖାଇକି ଦେଖିଲି, ବହୁତ ହି ଟେଷ୍ଟି ଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ, ଆଜି କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ତ ଏଥିରେ ଅଦା, ରସୁଣ, ଟମାଟୋ ଯେଉଁ ପେଷ୍ଟ କରି ରଖିଥିଲେ, ସେ ପେଷ୍ଟଟାକୁ ଦେଇ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଭାଜିକି ରଖିଥିବା କଙ୍କଡ଼ା କେତେ କଲର୍ ଆସୁଛି। ଆଉ ତ ଏଠି ଦେଖନ୍ତୁ, ଅଦା ରସୁଣକୁ ଭଲ ଭାବରେ କିଛି ସମୟ କଷିବା। କଷି ସାରିଲା ପରେ ମସଲା ଯେତେବେଳେ ମାନେ ତେଲ ବାହାରି ଆସିବ, ତ ସେଥିରେ ବାକି ମସଲା ସବୁ ଆଡ଼୍ କରିବା। ତ ଏଥିରେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ତ ସେ ଦେଇକି ଭଲ ଭାବରେ ମସଲାଟିକୁ କଷି ନେବା। ଏଇଟା ମୋ ମାଆଙ୍କ ହାତ ତିଆରି ରେସିପି। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୋତେ ବି ତ ବହୁତ ହି ଟେଷ୍ଟି ଲାଗିଥିଲା। ତ ଦେଖନ୍ତୁ, ଏଠି ସେଇ ମାନେ ସେ କପ୍ଟାକୁ, ଗ୍ରାଇଣ୍ଡର କପ୍ଟାକୁ ଧୋଇକି ଆଉ କିଛି ପାଣି ଦେଇଦେଲେ ହାଲକା ଟିକେ। ତ ଏଠି ମସଲା କଷି ଆସିଲାଣି ପୁରା। ତ ଏବେ ଏଥିରେ ପରିବା ପକାଇ ଦେଇଛନ୍ତି। ତ ପରିବା ଆଉ କଙ୍କଡ଼ା ସେ ଏକା ସାଥିରେ ଆଡ଼୍ କରିଦେଇଛନ୍ତି। ତ ୟାକୁ ଭଲ ଭାବରେ ପୁରା ମସଲା ସହିତ କଷି ନେବା। ମସଲାକୁ ହାଲକା କଷିଲେ ଏଥିପାଇଁ କି ମାନେ ପରିବା ସହିତ ମସଲା ଆଉ ଥରେ ଭଲ ଭାବରେ କଷି ହେଇଯିବ। ତ ସେଥିପାଇଁ ସେ ହାଲକା କଷିକି ମସଲାକୁ ପରିବା ଦେଇଦେଲେ। ତ ଏବେ ଦେଖନ୍ତୁ, ଏଥିରେ କଙ୍କଡ଼ା ଆଉ ମସଲାକୁ ଭଲ ଭାବରେ କଷିଦେବେ। ତ ଚାଲନ୍ତୁ, କଷି ସାରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମସଲା କଷିଲା ପରେ ତ ୟାର ଫାଇନାଲ୍ ଲୁକ୍ଟା ଦେଖିବେ ଆପଣମାନେ, କେତେ ସୁନ୍ଦର ଆସିବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ପାଣି ଶୁଖି ଆସିଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ଭଲ ମାନେ କଷି ଆସିଲାଣି ଆଉ କଲର୍ ବି ବହୁତ ଆସିଛି, ଟେଷ୍ଟି ବି ବହୁତ। ତ ଦେଖନ୍ତୁ, ଚାଲନ୍ତୁ ଭଲ ଭାବରେ ମସଲା ଟିକେ କଙ୍କଡ଼ା ସହିତ କଷି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ମାନେ କଷି ଆସିଲାଣି। ତ ଏବେ ଏଥିରେ କିଛି ଗରମ ପାଣି ଆଡ଼୍ କରିଦେବା। ତ ଗରମ ପାଣି ଆଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ତରକାରୀର ଫାଇନାଲ୍ ଲୁକ୍ ଦେଖାଉଛି। ତ ଏବେ ଏଥିରେ ଗରମ ପାଣି ଦେଇ ଦେଇଛନ୍ତି। ତ ତରକାରୀଟି ଫୁଟି ଆସି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ଦ୍ୱାରା କ'ଣ ହେବ ନା, ତରକାରୀର ଯେଉଁ ମସଲାର ଗୋଟେ ମସଲା ସ୍ମେଲ୍ ଆଉ ଟେଷ୍ଟ ଗୁଡ଼ା ସବୁ ମାନେ ତରକାରୀ ଭିତରେ ଅବଜର୍ଭ ହେଇପାରିବ। ତ ଚାଲନ୍ତୁ, ଏଥିରେ ହାଲକା ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବୁ, କାହିଁକିନା ଏଇଟା ରାଗ ହେଇନଥିଲା। ତ ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇଦେବୁ, ଲୁଣ ଦେଇଦେଇକି ତ ଚାଲନ୍ତୁ ମସଲାକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପୁରା ଫୁଟିଗଲାଣି। ତ ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଛି। ଆଉ ଏ ଗ୍ରେଭିଟା ଦେଖନ୍ତୁ, ଏ ଗ୍ରେଭିଟା ଏତେ ଟେଷ୍ଟି ଥାଏ ନା, ଆପଣ ମାନେ କଙ୍କଡ଼ା ଗୋଡ଼କୁ ଦେଖନ୍ତୁ, କେତେ ସାଇଜ୍ ମାନେ କେତେ କେତେ ରେଡ଼୍ ରେଡ଼୍ ହେଇଛି। ଆଉ ଗ୍ରେଭିଟା ଏତେ ନା, ଆପଣମାନେ ଗ୍ରେଭି ଲଗେଇକି ହିଁ ଭାତ ଖାଇପାରିବେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଠି ଆମ୍ବ ଆଉ ଭଜା ଆଉ କଙ୍କଡ଼ା। ଏ ଦେଖ, ଆମ ଏ ମୋ ଭଣଜା, ଆମ ଭାଣିଜୀ ମୋର, ଆଉ ଏଠି ଆମ ଦେଇ। ତ ସମସ୍ତେ ଚାଲନ୍ତୁ ଖାଇଦେବା ଆଉ ଏନ୍ଜୟ କରୁଛୁ। ଆଉ ଏଠି ଦେଖନ୍ତୁ, ଏଠି ଆମ ଝିଅ ପୁଅ ଖେଳୁଛନ୍ତି। ତ ଏଇ ଦେଖନ୍ତୁ ଭାଇ ଭଉଣୀଙ୍କର ମସ୍ତି। ତ ଚାଲ, ଏଠି ଦେଖନ୍ତୁ ତାକୁ କ'ଣ କରୁଛି ଏ ପୁଅ। ଦେଖନ୍ତୁ, ସେଇଠି ଆମ୍ବ ଖାଉଛି। ମୁଁ ତାକୁ ଗୋଟେ କଙ୍କଡ଼ାର ଗୋଡ଼ ଯାଚୁଥିଲି ପୁଣି ଖାଅ, ସେ ଖାଇପାରିବନି। ତ ଚାଲନ୍ତୁ ଟିକେ ଖାଇଦେବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ଯେହେତୁ ଗୁଗୁଲ ଛୋଟ ଅଛି, ତ ତା ତାକୁ ପାଇଁ ଟାଇମ୍ କାଢ଼ିକି ବ୍ଲଗ୍ ବନେଇବା ମାନେ ଏତେ ପସିବୁଲ୍ ହେଉନି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ ଦେଉଛି। ତ ଆପଣମାନେ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍